ସତ କହିଦେ ଆଉ ପତି ଦେବତା କେଉଁଠାରେ ଅଛି ଆଉ କେମିତି ଅଛି ଆରେ କହ କଥାଟା ଖୋଲିକି ନ କହିଲେ ବେକାର କେମିତି ହେବ ଦର ବୁଝିବା ନା ଦର କହିଲେ ରଖିବା ନାଇଁ କଥା କଣ କି ତମକୁ ମିଛ ମତେ ସତ କଥାଟା ତ କହିବି ଯାହା କହିବି ସତ କହିବି ମାନେ ଭୋକର ବିକଟ ସହି ନବନି ହାତ ପତାଇ ଲାଗୁଥିଲା ମୁଁ ହୃଦୟ କିଣିବା ଲୋକ ଆତ୍ମା ମୋର ସହିଲା ଚୁଡ଼ା ଗୁଡ଼ ଦେଲି ହେଲୁ ସେଟା ଖାଇଲା କଣ ମନ ବିଚାରିଲା ଚୁଡ଼ା ଗୁଡ଼
ସମାରୋହୀ ଘଟେ କାରଣ ସରସଂଘ ପୁତ୍ର ମହାମର୍ଦ୍ଦ तुमको अनार डाकिबी प्रभु देव दिवार ଆଉ ମାରୁନି ଠାକୁରେ ସତେ ଯେମିତି ଲାଗୁଛି ମୋ ଜୀବନଟା ଏଇଠି ଚାଲିଛି। ଆଜି ହଉଛି ଦଶମୀ ତିଥି। ଏଇ ଦଶମୀ ତିଥିରେ ଏ ଶାପ ତୁମକୁ ଦେବ ଶେଷ ଠାକୁର। ଘୋର ବ୍ୟାକୁଳ ଡାକ ଆକୁଣ୍ଠିତ ଭକ୍ତିରେ ସନ୍ତୁଷ୍ଟ ଓହ୍ଲାଇ ଆସିଛି ଗଗନ ଭାସ୍କର। ଉଠ ଉଠ ପୁତ୍ର ଶ୍ୟାମ ଉଠ।
ମୋର ଗଗନ ଶରୀର এই দেখো তোর প্রভু গগন ভাস্কর ପ୍ରଭୁ ସତରେ ତୁମେ ଆସିଛ ଠାକୁରେ ଏତେ ଦିନ ପରେ ମୋ ଗୁହାରି ତମେ ଶୁଣିଛ ଠାକୁରେ ରକ୍ଷା କର ପ୍ରଭୁ ରକ୍ଷା କର ମୋ ସୁଲକ୍ଷଣ